ନମସ୍କାର, ଟ୍ରାଫିକ୍ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଚର୍ଚ୍ଚାରେ ଖବରକୁ ସ୍ୱାଗତ କରୁଛି ମୁଁ ଜ୍ଞାନରଞ୍ଜନ। ଗଡ଼ବଡ଼େ ରାଜ୍ୟରେ ଲକଡାଉନ୍ ଜାରି ରହିଥିବା ବେଳେ ସରକାର 3 ମାସର ଆଗୁଆ ରାସନ ସାମଗ୍ରୀ ଉପଭୋକ୍ତାଙ୍କୁ ଦେଉଥିବା ବେଳେ କଣ୍ଟ୍ରୋଲ ଡିଲର ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଗାଁର ଦୃଶ୍ୟ। କଣ୍ଟ୍ରୋଲ ସାମଗ୍ରୀ ପାଇନଥିବାରୁ ଅଭିଯୋଗ କରିବାରୁ ମିଳୁଛି ଧମକ। ଏ ଦୃଶ୍ୟଟି ଆପଣମାନେ ସିଧାସଳଖ ଦେଖିପାରୁଥିବେ, କିଭଳି ଭାବେ କଣ୍ଟ୍ରୋଲ ଡିଲର ଏବଂ ତାଙ୍କ ସ୍ତ୍ରୀ ଧମକ ଦେଉଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ କଲେକ୍ଟର, ଏମ୍ଆଇ, ସରପଞ୍ଚ, ଏମ୍ଏଲ୍ଏ ସମସ୍ତେ ଆମ ହାତରେ। ବାଟମାରଣା ହେଉଥିବା ସମସ୍ତ ସାମଗ୍ରୀର ଭାଗ ପାଉଛନ୍ତି କଲେକ୍ଟର, ଏମ୍ଆଇ ଏବଂ ସରପଞ୍ଚ, ସମସ୍ତ ସରକାରୀ କର୍ମଚାରୀମାନେ। ତୁ ମୋ ସାଙ୍ଗରେ ଆଲୋଚନା ହେଲେ ମୋ ପାଖରୁ ଜିନିଷଟା ପାଇବୁ। ତୁ ତୁ ଯୋଉ ଏଠି ସେଠି ଆଲୋଚନା କରୁଛୁ, କିଛି ପାଇବୁ ତ ଆମ ଯେଉଁଠି ନିଜେ ମାନବିକତା ରକ୍ଷା କରିପାରୁନାହାନ୍ତି, କିଭଳି ଭାବେ ଉପଭୋକ୍ତାଙ୍କୁ କହୁଛନ୍ତି ଯେ ସମ୍ପର୍କ ନ ରଖିଲେ ନାହିଁ, କିନ୍ତୁ ମାନବିକତା ଟିକେ ରଖ। ହେଲା, ସମ୍ପର୍କ ନ ରଖ, ସେଟା ତମ ତମେ ତମେ ବଡ ହେଇଛୁ ଏଇନା, ଆମକୁ ତମର ଖାତିର ନାହିଁ। ତମେ ଆମକୁ ଏ ଲୋକ ଭୁଲ ନାହିଁ, ଆମେ ସାଙ୍ଗେ ସମ୍ପର୍କ ରଖିବାନି, ସେଟା ବଡ କଥା ନାହିଁ। ଗୋଟେ ଜିନିଷଟାକୁ ଗୋଟିଏ ପଟେ ରାଜ୍ୟରେ ସ୍ୱାମୀ ସରକାର ଚାଲିଥିଲା ବେଳେ ଏପଟେ କିଭଳି ଭାବେ କଣ୍ଟ୍ରୋଲ ଡିଲରଙ୍କ ସ୍ତ୍ରୀ ଆସି ଧମକ ଦେଉଛନ୍ତି। ସ୍ୱତନ୍ତ୍ର ଭାବେ କହୁଛନ୍ତି ଯେ ତୁ ଯେତିକି ଆଇନ ଜାଣୁଛୁ, ମୁଁ ବି ସେତିକି ଆଇନ ଜାଣିଛି। ଆମେ ବି ଏଇ ଯୋଉ ଜିନିଷ ଖାଉଛୁ, ଆମେ ବି ଏମ୍ଆଇ କୁ ହାତରେ ପୁରା ରଖିଛୁ, ତାହା ସିଧାସଳଖ ଭାବେ ସେ କହୁଛନ୍ତି। ହେଲା, ଆମେ ବି ଯୋଉ ଏମ୍ଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମ୍ଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ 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 ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସର୍କଲ ବିଭାଗ ଅଛି, ଏମ୍ଆଇ ବିଭାଗ, ତା ଉପରେ ଅଫିସର ବହୁତ ଉପରେ ଭାଗ ଅଛି। ଏଇ ଜିନିଷଟା ବାହାରୁ ଆମେ ଯାହା ଖାଉଛୁ ସେଥିରେ କଲେକ୍ଟରଙ୍କ ଭାଗ ଅଛି, ସବ୍ କଲେକ୍ଟରଙ୍କ ଭାଗ ଅଛି, ଏମ୍ଆଇ ର ଭାଗ ଅଛି ଓ ତା ସମସ୍ତ ଅଫିସରଙ୍କର ଭାଗ ଅଛି। ଏକଥା ସେ ସ୍ପଷ୍ଟ କହୁଛନ୍ତି। କେତେ କିଲୋ ଲୁଣ ନବୁ କହ? ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି? ଆଉ ତୁ ପରା ଜିନିଷ ଖୋଜିକି ବାହାର କଲୁ। ବାହାର କଲୁ ମାନେ ତୁ ତ ନବୁ ନବୁ ନ- ତୁ ନବା ଯେତେବେଳେ ପାଇଁ ଏଇ ଜିନିଷଟା କରୁଛୁ ନା। ସେମିତି ସେମିତି ହେଲେ ଆପଣ ପ୍ରତ୍ୟେକ ମାସ ଦେଇଥାନ୍ତେ। ବର୍ତ୍ତମାନ ଯେତେବେଳେ ମୁଁ ଧରୁଛି, ସେତେବେଳେ ଆପଣ କହୁଛନ୍ତି ନେଇଯା। ଏଇଟା କୋଉ ଗୋଟିଏ ଭଳିଆ? ବେଳେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଥିବା ବେଳେ ପ୍ରକୃତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ତଦନ୍ତ କରିବା ପାଇଁ ବା ତଦାରଖ କରିବା ପାଇଁ କୌଣସି ସରକାରୀ ବାବୁ ନିୟୋଜିତ ନଥିବା ବେଳେ ଏପଟେ ଦେଖିବାକୁ ମିଳିଛି, ଅନେକ ଜାଗାରେ ସରକାରୀ କର୍ମଚାରୀମାନେ କିଛିଟା ଟଙ୍କା ପାଇଁ ବିଭିନ୍ନ ହିତାଧିକାରୀଙ୍କୁ ଅତ୍ୟାଚାର ସହିତ ଧମକ ଦେବାର ନଜରକୁ ଆସିଛି। ଏଇ ଜିନିଷଟା ତାହେଲେ ମୁଁ ଏମ୍ଆଇ ସହିତ କଥା ହେବି। ଏବେ ଏହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଟ୍ରାଫିକ୍ ଟିଭି ଓଡ଼ିଶା। ତୁ ଏମ୍ଆଇ ସାଙ୍ଗେ କଥା। ତୋ ବାବୁ ନେଇଥିଲା 10,000 ଟଙ୍କା ଲୋନ, ହେଲା? ହୁଁ, ସେଗା ଛାଡା ଯିବନି। ରୁହ, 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 ତୋର ପାଟି ସୁଦ ମୂଳ କି ସେଗା ଛାଡା ଯିବନି କର। ବାପା। ପାଟି କର। ନାଇଁ, ଇଏ କାଇଁ କେମିତି ଏ ପାଟି କର। ଶୁଣ, ମୁଁ ଯେତିକି ଇଏ ଭଲ ଗୋଟେ ଧରିକି ମୋ କଥା ଶୁଣ। ତୁ ସମ୍ପର୍କ କାଟିବା ପାଇଁ ଚାହୁଁଛୁ। ତୋ ବାପ ନେଇଥିଲା, ନାନୀ ମେମ୍ବର ଥିଲା, ନାନୀ କି ମେମ୍ବର ମୁଁ ବାହା ହେଇଯାଇଛି, ମାନେ ମେମ୍ବର ନାହିଁ ସେ। 60 ଆଉ ବର୍ଷ ହେଇଗଲା। ସ୍କୁଲକୁ ତ ଉଠାଇ ଦିଆ। 60 ବର୍ଷ ହେଇଗଲା ତାକୁ, ଆଉ ଏ ମେମ୍ବର ନାହିଁ ସେ, ହେଲା? କିସ କରିବୁ? ସେ ଯୋଉ ନେଇଥିଲା 10,000 ଟଙ୍କା, ହେଲା?